नमस्कार आम स्वतंत्र आलोचना मत को स्वागत करय मत आज आलोचनार विषय वस्तु रही असुरक्षित श्रीमंदिर श्रीमंदिर ऐतिह करिडर प्रकल्प बिवाद दिनक दिन ताजा हेबार लगी श्रीमंदिर 75 मीटर परिधि मध्य व्यय निर्माण को श्रीमंदिर सेवायत विभिन्न संगठन सहरवासी बुद्धिजीवी मान विरोध में आज वकिल संघ व्यय निर्माण स्थल को जा स्थित अनुधान कर सूचना रही स्थित अनुधान करने जहाँ रिपोर्ट आसब से रिपोर्ट को लेकिन से जिलापालों पाखक जी और निर्माण बंद करने दाबी करेंगे एएसआई अनुमति जहाँ रही किभली बेआईन निर्माण कर सबुरी महल में विरोधाभास देखाई किद पूर्व श्रीमंदिर 100 मीटर एरिया भितर कौन सी निर्माण कार्य बेआईन बोली एएसआई सुपरिटेंडेंट कही बेले एवं ये जो हेरिटेज करिडर कौन कहीं निर्माण करश्नवाची सृष्टि हो बाबदे आलोचना करने आम सहित जोड़ी हे आम प्रतिनिधि आलोक आशुतोष पुरी पूरा चित्र देखाबे कि वर्तमान नजर पकाइबा श्रीमंदिर जो 100 मीटर परिधि भितर जो ऐतिह करिडर निर्माण पाई प्रकल्प कम चली कौन रिएक्शन हस्तगत हो त्यागर मूल्य बर्तमान कह ग किसी रहा नहीं बर्तमान जिते बड़े भी या पूर्व लोक मैंने घर करते परमिशन नाला जो मंदिर चारिपटे कोई व्यक्ति गोटे कंस्ट्रक्शन करें तार किसी मानने पिकेटे परमिशन दौला कि बर्तमान कौ आईन बल रे निर्माण कार्य चली से गोटाक प्रश्नवाची सृष्टि साधारण जनता मनरे एत बड़ बड़ जो खोला कार्य होते बोधे सरकार मंद उद्देश्य थीपे आम भाव गोटे हिडन आजेंडा सरकार गोपनीय भाव में यह कर साधारण लोक मान नजर दूरे रखा चारिपट बड़ बड़ पाचेरी कराई जगन्नाथ मंदिर जो प्रकार परिस्थिति वर्तमान बर्तमान आर्कोलोजिकल 50 वर्ष भितर या रक्षणाबेक्षण करें पथर खसी ये जो भाइब्रेसन हो खोला चलती बर्तमान 50 फुट 60 फुट लेखे जो गभर खोला तेणु यहाँ आम जहाँ भावु यहाँ से जो जोता स्टाड कि जिनसपत स्टाण कराए देखो सी पूरा अधे देखते एएसआई टू एम एन ए टू सब अल्प देखुं तो आसनी से जो भिजिट लेटर लिखी भिजिट लेटर इज नॉट द परमिशन किए भिजिट कला प्रधानमंत्री आसिले एनओसी तो सी देखना पूरा ना जो चारिधाड़ी देखे 40 धाड़ी लुचाऊंट स्ट्रेट सीट लिखाई तुम एगुटा करें रिसेप्शन सेन्टर करें बड़ बड़ गात कर बिल्डिंग करें जोता स्टाण छता स्टाण पैंका और मोबाइल रखापी कौन एम 60 फुटिया फाउंडेसन सब पड़े एगुटा पड़ी आज विराट विराट बिल्डिंग हम टावर तैयारी हम लजिंग हम होटेल हम तेल हजार हजार वर्षर मंदिर भांगिकी आप यही निर्माण कर आम कौन कलापहाड़ प्रकृत किए कलापहाड़ा लोक जा सारे हजार हजार वर्षर मठ भांगे मंदिर भांगे स्टाण भांगे धर्मशाला भांगे लोक घर भांगे कलापहाड़ भांगी थे आपने भांगे आम कौन कलापहाड़ आम कलाकोर्ट कलापहाड़ जवाब देव को आसो आम कलाकोर्ट सारे परमिशन अच्छी न अच्छी जो पर्पस करपस रवश्यकता ना ये प्रकार कन्स्ट्रक्शन करवाईम हृदबोध हो प्रकार कन्स्ट्रक्शन क्लॉक रूम पेगा कि जोता स्टैंड पेगा कि टॉयलेट पेगा यार आवश्यकता ना टेम्पोरारी सेट मानने जो हूँ आप आलाहाबाद जो मेला हो जो आम कुंभमेला लक्ष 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 लोक मोबाइल टॉयलेट मोबाइल व्यवस्था अच्छी तेणुकर कंस्ट्रक्शन करोसी उद्देश्य रही मोर जहाँ फिल हो देख लु आज जो फैक्ट फाइंडिंग कमिटी आम आसीलु आम ये देखा पाइलु खोलाखोली भाव उल्लंघन कर श्रीमंदिर जो फाउंडेसन या तले श्रीमंदिर फाउंडेसन अच्छी तो श्रीमंदिर फाउंडेसन तुम फेयर कंस्ट्रक्शन कर श्रीमंदिर निश्चित उछुड़े दब निश्चित भाव कलापहाड़ सरकार स्थिति जहाँ आम देख लु संपूर्ण गंभीर स्थिति पूरी जिला प्रशासन ये जो परिधि भितर को गंभीर भितर को नहीं जाऊँगी बोली अनुमान आम कलु कारण जमी भाव में कंस्ट्रक्शन या 30 फुट 40 फुट जो कंस्ट्रक्शन होती तलकू भितर को लैंड फाउंडेसन पड़ू या निश्चित भाव में अन्य उद्देश्य अच्छी हिडेन एजेंडा सरकार पुरी जिला प्रशासन कौन अच्छी सहज अनुभव होमें जहाँ देख लु आमसार आक्ट को ये खोलाखोली उल्लंघन करी जिला प्रशासन ओडिशा सरकार बिल्कुल आप शुणुते जे वर्तमान वकिल संघ तरफ कौन रही रिएक्शन आलोक पाखक जावा आलोक आज वकिल संघ
ଯେଉଁଠି ନିର୍ମାଣ ସ୍ଥଳ ରହିଛି ସେଠିକି ପରିଦର୍ଶନ ପାଇଁ ଯାଇଥିଲେ ଏବଂ ଘଟଣା ପୁରା ସମ୍ପର୍କରେ ଜାଣିଥିଲେ, ବାସ୍ତବିକ ସେମାନେ କ'ଣ ଅନୁଧ୍ୟାନ କଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବାର ଥିଲା ଯେ ସେ ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଦାବିପତ୍ର ଦେବେ ଯେ କେମିତି ଏ ନିର୍ମାଣକୁ ବନ୍ଦ କରାଯିବ। चिन्मयी गतकाली जनरल बॉडी मीटिंग रे आलोचना करा गला जो भाई भाव में बेआईन निर्माण चलुची ता उपरे संपूर्ण फैक्ट फाइंडिंग टीम जीव अनुध्यान कर आज से ही उपलक्षे दक्षिण द्वार पूर्व द्वार और पश्चिम द्वार को जाते फैक्ट फाइंडिंग टीम आईनजीवी मैंने जाते पूरा पूरी स्थित अनुधान करते सेठे क्षोभ प्रकाश करते कारण जो भाई भाव में विराट विराट गर्त निर्माण कर बड़ दौल को गोटे बड़ विपद को टाणी आनी अभोग करघातिक अभोग कौन एस आई आर्कियोलोजिकल सर्वे अफ इंडिया एम अनुमति पत्र आनी ना जहाँफल बेआईन निर्माण कर स्थित देखी सारे बर्तमान सीधा सड़क चित्र देखुं ये हूँ जिलापा कार्यालय जिलापा कार्यालय निकट को आईनजीवी मैंने आसान तक सहित आम आलोचना करवा आज्ञा फैक्ट फाइंडिंग टीम कौन अनुधान कला प्रथम दक्षिण द्वार गले पश्चिम द्वार गले कौन देखिले आम देखल दीटाक स्थान में श्रीमंदिर जो बेस जहाँ श्रीमंदिर ठियाई से खोली प्राय 40-50 फुट खोलिकी से कौन करना से विराट विराट पिलार तैयारी करोटा कि गोटे पाइखिना कि गोटे जो क्लॉक रूम से प्रजोज्य नुह स्वतंत्र टावर करने से बड़ बड़ कंस्ट्रक्शन करने जोटा कि साधारण लोकों घर भांगी दिगला से परिक्रमा रास्ता होमा रास्ता बदल से विराट विराट कंस्ट्रक्शन करने सन्देह ना नहीं कौन से आम जहाँ देखुचु से गोटे हिडन आर्जेडा चली साधारण लोग अंधार रखा जा बड़ बड़ कंस्ट्रक्शन कराऊ आलोचना आरम्भ कर परमिशन लेटर अच्छी तो एनएमए एनओसी दे दी कि सर्वे सर्वा हूँ एएसआई एएसआई अनुमति पत्र अच्छी तो कारण एएसआई सीधा सड़क कहते 100 मीटर्स प्रोहिबिटेड एरिया भितर देयर इज नो कंस्ट्रक्शन आज्ञा एएसआई एनएमए अनुमति पत्र दे पारे ना अनलेस अंटिल इट इज अमेंडेड इन आमसर आक्ट को कहीं उल्लंघन करें ना से अनुमति से मेपरिबे ना अनुमति जो देते जस्ट इम्प्रोभाइज अस्थायी स्ट्रक्चर पर अस्थायी स्ट्रक्चर पर अनुमति दरकार ना अनुमति पत्र जस्ट लेकिन आम कह पब्लिक पर्पज पब्लिक कम्युनिटीज जो टॉयलेट हो क्लॉक रूम एक्सेट्रा एक्सेट्रा कि आज जो आप स्थित देखिले से क्लॉक रूम से आज जहाँ देख लु 30 फुट 40 फुट तले बेसमेंटा 10 फुट तल को जा बर्तमान लैंडस्केप देखिले लैंडस्केप टू 30 फुट तल को जाइए 40 फुट तले से तैयारी करसट्रक्शन आता कौन मिनि क्लॉक रूम पैविलियन सहित आप टॉयलेट इम्पॉसिबल ये जहाँ सी स्ट्रक्चर कर जन इंजीनियर को देखा ये स्ट्रक्चर टा 4-5 मला कोठार विशिष्ट स्ट्रक्चर तैयारी कर स्थपति प्रतिक्रिया आश्चर्य प्रकट कर तो आम आज जहाँ परिदर्शन कर देख लु संपूर्ण भाव में आमसर आक्ट को उल्लंघन कर जिलापाल एवं मंदिर प्रशासन आईन के उल्लंघन करके जो भाई भाव से तैयारी कर परिणाम कौन हम तेणु वकिल संघ निश्चित भाव में विरुद्ध में कोर्ट अफ ल को जी आज जहाँ फैक्ट फाइंडिंग देख लु देवल को बड़ विपद ना तो आज्ञा निश्चित कारण देवलटा छड़ गोड़ी सीमेंट यानी देवल या देखिए चार गणेश मर्सी मार्केट छक चार गणेश टू सी पथर पकई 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 आई मत देखिए 100 मीटर 200 मीटर नुह 500 मीटर पूर्व पथर पका पक आलोचना कर आज जिलापा को विशेष जो फैक्ट फाइंडिंग टीम आपने गले जो स्थित देखिले आज जिलापा को कौन आप अवगत करेंगे और आशा कौन रही प्रशासन ठार बर्तमान आम तो जहाँ देख लु आम सहित पूरीवासी को अंधार रखा जा पक्षे से जी कार्यरत एस डी अच्छा जी दायित्व अच्छा से मैंने आम को कहे कौन सी अफिश्रु से कौन सी कागज पत्र हस्तगत करना केवल नेशनल मॉन्यूमेंट छाड़ीदे केवल से बाथरूम टॉयलेट नेशनल मॉन्यूमेंट तो सर्वे आम ये पचारे आप कौन अथॉरिटी कागज आनी कि सी आम को दृढ़ हस्ते कहे आम आनी ना आउ दुखर कथा आपण मैंने जानते गणमाम निश्चय जानव हेलिकप्टर उड़ीले मंदिर गली पड़ बाना 108 हाथ बांधे भाइब्रेसन गली पड़ बाजा बाजिले गली पड़ तेल आमको आश्चर्य लगुच जदि बाजा बाजिले एरोप्लेन गले गली पड़ एड बड़ कंस्ट्रक्शन कम केमी कौ आधार आज जब मंदिर गली पड़ से दायी किए जब मंदिर असुरक्षित रही मंदिर बड़ दौड़ बड़ विपद आड़ को ठेली हेब ए दायी किए आम आलोचना करेंगे आम सहित विश्वनाथ दास जोड़ आज्ञा निर्दिष्ट डिमांड कौन रही तो आज अनुधान कले समस्त क्षोभ प्रकाश कले सहरवासी बुद्धिजीवी आईनजीवी स्थपति समस्त क्षोभ प्रकाश कले आप निर्दिष्ट डिमांड कौन रही है।
ଦେଖନ୍ତୁ ନିର୍ଦ୍ଦିଷ୍ଟ ଡିମାଣ୍ଡ ହେଉଛି ଶ୍ରୀମନ୍ଦିର କନଷ୍ଟ୍ରକ୍ସନ୍ ଆମେ ଆଜି ଯାହା ଦେଖୁଛେ ସେ ମନ୍ଦିରର ଫାଉଣ୍ଡେସନ୍ ସେଇ 100 ମିଟର ପରିଧି ଭିତରେ ବ୍ୟାପ୍ତ ହୋଇକରି ଅଛି। ତେଣୁ ଯେଉଁ ଜାଗାରେ ମନ୍ଦିରର ଫାଉଣ୍ଡେସନ୍ ଅଛି ସେଇ ଜାଗାରେ ଆପଣ କିପରି ଭାବେ ଖୋଳି ମନ୍ଦିର ଫାଉଣ୍ଡେସନ୍ ଉପରେ ଫେର୍ ଫାଉଣ୍ଡେସନ୍ କରିବେ? ଆପଣଙ୍କ ପାଖରେ NMA ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଆପଣଙ୍କୁ ପରମିସନ୍ ଦେଇଛି କେବଳ ଏସେନ୍ସିଆଲ୍ କମୋଡ଼ିଟି ମାନେ ଶୌଚାଳୟ ନିର୍ମାଣ କରିପାରିବେ କି ଗୋଟେ ଡ୍ରେସ୍ ଚେଞ୍ଜିଂ ରୁମ୍ କରିପାରିବେ କି କ୍ଲକ୍ ରୁମ୍ କରିପାରିବେ ଏ କରିବେ। ତା ଅର୍ଥ ଏ ନୁହେଁ ଯେ ଆପଣ 40 ଫୁଟ ଖୋଳିକିରି 40 ଫୁଟ ଫାଉଣ୍ଡେସନ୍ ପକେଇକିରି କରିବେ ଏବଂ ଆମକୁ କହିବେ ଗାତ ଯେଉଁ କରାଯାଇଥିବା ଆପଣ 20-30 ଫୁଟ ଗାତ କରାଯାଇଥିବା ଆପଣ ଅଭିଯୋଗ କରୁଛନ୍ତି ସେଥିରେ କ'ଣ ଟଏଲେଟ୍ କ୍ଲକ୍ ରୁମ୍ ପାଭିଲିଅନ୍ ସେଣ୍ଟର ହେଇପାରିବନି? ଆବଶ୍ୟକ ନାହିଁ ଟଏଲେଟ୍ କରିବା ପାଇଁ ଗୋଟେ ଶୌଚାଳୟ କରିବା ପାଇଁ 40 ଫୁଟର ଫାଉଣ୍ଡେସନ୍ ଆବଶ୍ୟକ ନାହିଁ। ସେ ଷ୍ଟ୍ରକ୍ଚର୍ ଦେଖିକି ଆପଣ କ'ଣ ପରିଲିଖିତ କଲେ? ଷ୍ଟ୍ରକ୍ଚର୍ ଦେଖିକି ନିଶ୍ଚିତ ଭାବେ ଅନୁମାନ କରାଯାଉଛି, ନିଶ୍ଚିତ ଭାବେ ଜଳଜଳେଇକି ଦେଖାଯାଉଛି। ରାଜ୍ୟ ସରକାର ଏବଂ ସରକାରଙ୍କର ନିହାତି ଆ ପିଛରେ ଗୋଟେ ହିଡ଼ନ୍ ଏଜେଣ୍ଡା କିଛି ଅଛି। କ'ଣ ପାଇଁ କନଷ୍ଟ୍ରକ୍ସନ୍ ଏତେ ପ୍ରାଚୀନ ମଠ ଆପଣ ଭାଙ୍ଗିକିରି ଏହା କରିବା ପାଇଁ କରିଥିଲେ? ପୁରୀ ସହରବାସୀ ଆପଣଙ୍କୁ ହୃଦୟ ଖୋଲିକରି ଜାଗା ଦେଇଥିଲେ କ'ଣ ଏଇ ଦିନ ଦେଖିବା ପାଇଁ? ନିଶ୍ଚିତ ଆମେ ଆଲୋଚନା କରିବା ଆଜ୍ଞା କେମିତି ଦେଖୁଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିର ବିପଦରେ ବର୍ତ୍ତମାନ ଯେଉଁଭଳି ଗାତ ଖୋଳାଗଲା ମନ୍ଦିର ଭାଇବ୍ରେସନ୍ ହେଲା ସେବାୟତମାନେ ସିଧାସଳଖ ଅଭିଯୋଗ କଲେ ତାପରେ ମଧ୍ୟ କାମ ଚାଲି ରହିଛି। ଶୁଣନ୍ତୁ ଆପଣମାନଙ୍କ ଆଗରେ ଆମେ ଯେଉଁ ଦେଖିବାକୁ ପାଇଲୁ 40 ଫୁଟର ଯେଉଁ ଖୋଳା ହେଇଛି ଲୋକମାନଙ୍କ ଘର ଭାଙ୍ଗିକି ଏମାନେ ବହୁତଳ ପ୍ରାସାଦ କରିବେ। ଏଥିରେ ବଡ଼ ବଡ଼ ଯେଉଁ କଳା ପାହାଡ଼ ରୂପୀ ଅଫିସର ମାନେ ଏଠି ଘର କରି ରହିବେ। ମନ୍ଦିରଟାକୁ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ମାନେ ମନ୍ଦିରଟାକୁ ଧ୍ୱଂସ କରିବାକୁ ବସିଛନ୍ତି। ତେଣୁ ତୁରନ୍ତ ଏ କାର୍ଯ୍ୟକୁ ବନ୍ଦ କରାଯାଉ। ଯେଉଁ ଲୋକମାନେ ସ୍ୱଚ୍ଛକୃତ ଭାବରେ ଘର ତ୍ୟାଗ କଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ତ୍ୟାଗ କଲେ ସେମାନଙ୍କର କ'ଣ ରହିଲା ମୂଲ୍ୟ? ଯେତେବେଳେ ଜମି ତ୍ୟାଗ କଲେ ସେଠି ଏଡ଼େ ବହୁତଳ ପ୍ରସାଦ ହେଉଛି କେମିତି? ତାକୁ ପରମିସନ୍ ଦେଇଛି କିଏ? ତେଣୁ ତୁରନ୍ତ ଏ କାର୍ଯ୍ୟକୁ ବନ୍ଦ କରାଯାଉ। ନିଶ୍ଚିତ ବର୍ତ୍ତମାନ ତାଜା ଅପଡେଟ୍ ଆସୁଛି, ଆମେ ପ୍ରିୟଦର୍ଶନ ପ୍ରତିକ୍ରିୟା ନେବା କ'ଣ ବର୍ତ୍ତମାନ ଜିଲ୍ଲାପାଳ ପାଖକୁ ଆସିଲେ କରୁଛୁ? ଜିଲ୍ଲାପାଳ ଡରୁଛନ୍ତି ଦେଖାହବା ପାଇଁ? ଜିଲ୍ଲାପାଳ ଦେଖାହେଲେ ଡରୁଛନ୍ତି ଆମେ ଯାଉଛୁ ବୋଲି କ'ଣ ନିର୍ଦ୍ଦିଷ୍ଟ ଡିମାଣ୍ଡ ନେଇକି ଆସିଥିଲେ? ଏଇ ଯୋଉ ବେଆଇନ କାର୍ଯ୍ୟ ଚାଲିଛି ତେଣୁ ଜିଲ୍ଲାପାଳ ବର୍ତ୍ତମାନ ଜିଲ୍ଲାପାଳ ଡରୁଛନ୍ତି ପରା? ଏ ବେଆଇନ କାର୍ଯ୍ୟ ବନ୍ଦ ହଉ, ମନ୍ଦିର ସୁରକ୍ଷା ହଉ, ଆମର ପ୍ରାୟୋରିଟି ହେଲା ଶ୍ରୀମନ୍ଦିର ସୁରକ୍ଷା। ଶ୍ରୀମନ୍ଦିର ସୁରକ୍ଷା ଯଦି ଏମାନେ ଏମିତି ଖୋଳିକିରି 60 ଫୁଟ 70 ଫୁଟ ଖୋଳିକି ମିଛରେ କହିବେ ଆମେ ଜୋତା ଷ୍ଟାଣ୍ଡ ଛତା ଷ୍ଟାଣ୍ଡ କରୁଛୁ, ଆଜି ଆପଣମାନେ ଏଇଟା ରଖନ୍ତୁ କୋଟିଂ କରିକି ଆମର କଥା ଯେ ଭବିଷ୍ୟତ କହିବ ଏଇଟା ଜୋତା ଷ୍ଟାଣ୍ଡ ହେଉଛି ନା ନାହିଁ, ଏଇଟା ଜୋତା ଷ୍ଟାଣ୍ଡ ହେଉଛି ନା ନାହିଁ ଭବିଷ୍ୟତ କହିବ। କେତେ ମିଛ ସେ କହିଛନ୍ତି ଆପଣ କୋର୍ଟ କରି ରଖନ୍ତୁ। ନିଶ୍ଚିତ ଚିନ୍ମୟ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମସ୍ତଙ୍କୁ ଯାଉଛନ୍ତି, ଓକିଲମାନେ ଆଡ଼ଭୋକେଟ୍ମାନେ ଯାଉଛନ୍ତି, ନିର୍ଦ୍ଦିଷ୍ଟ ଡିମାଣ୍ଡ ସେମାନଙ୍କ ରଖିବେ ଏବଂ ଯେଉଁ ଡିମାଣ୍ଡ ତାଙ୍କର ରହିଥିଲା ଯେଉଁ ବେଆଇନ ଭାବେ ନିର୍ମାଣ କରାଯାଉଛି ଶ୍ରୀମନ୍ଦିର 75 ମିଟର ଚହୋଦି ମଧ୍ୟରୁ ତାକୁ ସମସ୍ତେ ଦୃଢ଼ ହସ୍ତରେ ବିରୋଧ କରୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଦେଖୁଛୁ କିଭଳି ଭାବରେ ଜିଲ୍ଲାପାଳଙ୍କ ସହିତ ଗୋଟେ ଆପୋଷ ଆଲୋଚନା ଚାଲିବ ଏବଂ ଯେଉଁ ଆଡ଼ଭୋକେଟ୍ମାନେ ଯେଉଁ ସ୍ଥିତି ଆଜି ଅନୁଧ୍ୟାନ କଲେ ଏବଂ କହିପାରିବା ଯେଉଁଭଳି ଭାବରେ ସ୍ଥିତିକୁ ପରଖିଲେ, ଯେଉଁ ସ୍ଥିତିକୁ ଅନୁଧ୍ୟାନ କଲେ ତାଙ୍କର କ'ଣ ସବୁ ଏଜେଣ୍ଡା ରହୁଛି, ସେମାନେ ବାସ୍ତବରେ ଯେଉଁ ପରଖିଲେ ସ୍ଥିତି କ'ଣ ରହିଛି, ଯେଉଁ ବେଆଇନ ନିର୍ମାଣ କରାଯାଉଥିବା ଅଭିଯୋଗ କରିଥିଲେ କିଛି ସମୟ ପୂର୍ବରୁ ଆଇନଜୀବୀ, ସେମାନଙ୍କର ଅଭିଯୋଗ ବାସ୍ତବରେ କ'ଣ ରହୁଛି ତାହା ଜିଲ୍ଲାପାଳଙ୍କ ସହିତ ପୁରା ପୁଙ୍ଖାନୁପୁଖ ଆଲୋଚନା କରିବେ। ଏଠି ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଓକିଲ ସଂଘର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଚିନ୍ମୟ ସବୁଠୁ ବଡ଼ କଥା ହେଉଛି ଗତକାଲି ଯେଉଁଭଳି ଭାବରେ ଜେନେରାଲ ବଡି ମିଟିଂରେ ଯେଉଁ ନିଷ୍ପତ୍ତି ନିଆଗଲା, ସମସ୍ତ ଓକିଲମାନେ ଆନ୍ଦୋଳନ କରିବେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନଙ୍କର ସ୍ଥିତି ଅନୁଧ୍ୟାନ କରିବାକୁ ଯିବେ ଏବଂ ସ୍ଥିତି ଅନୁଧ୍ୟାନ କରିସାରିବା ପରେ ଜିଲ୍ଲାପାଳଙ୍କ ପାଖକୁ ଆସିବେ ଏବଂ ସିଧାସଳଖ ସେମାନଙ୍କର ଅଭିଯୋଗକୁ ସେମାନେ ଜିଲ୍ଲାପାଳଙ୍କ ପାଖରେ ବଖାଣିବେ। ଯେଉଁ ଅଭିଯୋଗ ଆଲୋକ ବର୍ତ୍ତମାନ ଚିତ୍ର ପୁରା ସାମ୍ନାରେ ରହିଛି ଯେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସକୁ ଯାଇଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ସମସ୍ତେ ଆଲୋଚନା କରିବେ ଯେ ବାସ୍ତବିକ ସେମାନଙ୍କର ଡିମାଣ୍ଡ ହେଉଛି ଯେ ଶ୍ରୀମନ୍ଦିର କେମିତି ସୁରକ୍ଷିତ ରହିବ, ଶ୍ରୀମନ୍ଦିର ସୁରକ୍ଷିତ ରଖିବା ପାଇଁ ସେମାନେ ଡିମାଣ୍ଡ କରିବେ ଏବଂ ଯେଉଁଭଳି ଚିତ୍ର ସେମାନେ ଦେଖିଲେ ଯାହା କହୁଥିଲେ ଯେ ଯେତେବେଳେ ଯାଇଥିଲେ ନିର୍ମାଣ ସ୍ଥଳକୁ ଏବଂ ଯେଉଁଭଳି ହିସାବରେ ଗର୍ତ୍ତ ଖୋଳାଯାଇଛି, ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ଇଏ କୌଣସି ଛୋଟ ମୋଟ ବିଲ୍ଡିଂ ହେଲା ଭଳି ଲାଗୁନି। ନିଶ୍ଚିତ ଭାବରେ ବଡ଼ ବଡ଼ ଅଟ୍ଟାଳିକା ଠିଆ ହେବ ଏବଂ ନେଟୱାର୍କ ଠିଆ ହେବ, ଯେଉଁଥିପାଇଁ କି ଟାୱାର ଠିଆ ହେବ, ଯେଉଁଥିପାଇଁ କି ସେମାନେ ବିରୋଧ କରୁଛନ୍ତି, ହୁଏତ ଶ୍ରୀମନ୍ଦିର ପ୍ରତି ବିପଦ ଥାଇପାରେ। ବିଲକୁଲ ଆଲୋକ ପୁରା ଚିତ୍ର ଦେଖାଉଥିଲେ ଆମକୁ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯେଉଁ ଓକିଲ ସଂଘମାନେ ଯାଇଥିଲେ ସେମାନେ ମଧ୍ୟ ରିଆକ୍ସନ୍ ରଖୁଥିଲେ ଯେ ବର୍ତ୍ତମାନ ରାଜ୍ୟ ସରକାର ଲୁଚାଇବା ପାଇଁ କିଛି ଚାହୁଁଛନ୍ତି ଏବଂ ମନ୍ଦିର ପ୍ରଶାସନ ଯେଉଁଭଳି ହିସାବରେ ଯେ ASIର ବିନା ପରମିସନରେ ସେଠି ନିର୍ମାଣ କାମ ଚଳାଇଛି, ଇଏ କେଉଁଠି ନା କେଉଁଠି ସନ୍ଦେହ ଉପୁଜାଉଛି ସାଧାରଣତଃ ପୁରୀବାସୀଙ୍କ ସହିତ ଏବଂ ବିଭିନ୍ନ ସଂଗଠନ, ସହରବାସୀ, ବୁଦ୍ଧିଜୀବୀ ଯାହାକୁ ନେଇକି ସମସ୍ତେ ବର୍ତ୍ତମାନ ବିରୋଧ କରୁଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡ଼ର ପ୍ରକଳ୍ପ ବର୍ତ୍ତମାନ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେହେତୁ ASIର ସମ୍ପୂର୍ଣ୍ଣ ଭାବରେ ଯେ
ରେଷ୍ଟ୍ରିକ୍ସନ୍ ରହିଛି, 100 ମିଟର ଭିତରେ କୌଣସି ପ୍ରକାରର ଆପଣ ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ କୌଣସି ବଡ଼ ଧରଣର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଚିତ୍ର ଆସିବା କେଉଁଠି ନା କେଉଁଠି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ଯେ ବାସ୍ତବିକ ଏମାନେ କରିବାକୁ ଚାହୁଁଛନ୍ତି କ'ଣ। କାରଣ 40 ବର୍ଷର ଯେଉଁ କଥା କୁହାହେଉଛି ଯେ ଖାସ କରି ମନ୍ଦିରର 40 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ଯେଉଁ ସର୍ବେକ୍ଷଣ ସଂସ୍ଥା ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ କାର୍ଯ୍ୟ କରିଆସୁଛି, କିନ୍ତୁ ବର୍ତ୍ତମାନ ତା ଉପରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେହେତୁ ଏଏସ୍ଆଇର ପରମିସନ୍ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠାରେ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ମନ୍ଦିର ପ୍ରତି କେଉଁଠି ନା କେଉଁଠି ବିପଦ ସୃଷ୍ଟି ହେଉଛି ବୋଲି କୁହାଯାଉଛି। 800 ବର୍ଷ ପୁରୁଣା ମନ୍ଦିର, ଯିଏ ଓଡ଼ିଆର ଜାତି, ଓଡ଼ିଆ ଜାତିର ପରମ୍ପରା ଏବଂ ସଂସ୍କୃତି, ତାକୁ ବର୍ତ୍ତମାନ କେଉଁଠି ନା କେଉଁଠି ଏମାନେ ଅସୁରକ୍ଷିତ ବୋଲି ମନେ କରୁଛନ୍ତି, ଯେଉଁଥିପାଇଁ କି ଏଭଳି ବିରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବେ ଏବଂ ପୁରା ଚିତ୍ର ଆମ ସାମ୍ନାରେ ରହିଥିଲା, ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ବିଭିନ୍ନ ସଂଗଠନ ମଧ୍ୟ ବର୍ତ୍ତମାନ ଏହାକୁ ବିରୋଧ କରୁଛନ୍ତି, ଓକିଲ ସଂଘ। ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି, ହେଉଛି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଦୃଶ୍ୟ ଥିଲା, ଯେଉଁଠିକି ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି ଏବଂ ନିର୍ମାଣ ସ୍ଥଳରେ ଯାହା ସେମାନେ ଅନୁଧ୍ୟାନ କରିଛନ୍ତି ତାକୁ ନେଇକି ସେମାନେ ଡିମାଣ୍ଡ ରଖିବେ ଜିଲ୍ଲାପାଳଙ୍କ ପାଖରେ, ଏବଂ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ସେ ବାବଦରେ ମଧ୍ୟ ଆଉ କିଛି ସମୟ ପରେ ଆଲୋକ ମଧ୍ୟ ପୁରା ଅପଡ଼େଟ୍ ଆମକୁ ଦେବେ। ତ ଆପଣ ମତରେ ଦେଖୁଛନ୍ତି ଯାହା ବିଷୟବସ୍ତୁ ରହିଛି ଆଲୋଚନାର, ଅସୁରକ୍ଷିତ ଶ୍ରୀମନ୍ଦିର, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି ପୁରୀରୁ, ଆମ ପ୍ରତିନିଧି ଯିଏକି ପୂର୍ବରୁ ଟିକେ ଦେଖାଉଥିଲେ ଆମକୁ ଚିତ୍ର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପୁରା ଚିତ୍ର ଦେଖାଉଥିଲେ ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଆଲୋଚନା ପାଇଁ ମଧ୍ୟ ବର୍ତ୍ତମାନ ସମସ୍ତେ ଏକଜୁଟ ହୋଇଛନ୍ତି। ଆଲୋକ ଆଉ କିଛି ଅପଡେଟ୍ ଆସୁଛି? ଦେଖନ୍ତୁ ଚିନ୍ମୟ, ଯେତେବେଳେ ଗତକାଲିର ନିଷ୍ପତ୍ତି ଆଧାରରେ ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରଥମେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଠିକି ଯାଇଥିଲା ଏବଂ ଦକ୍ଷିଣ କୋଣରେ ଯେଉଁଭଳି ଭାବରେ ସ୍ଥିତି ପରଖିଲେ ଏବଂ 20ରୁ 30 ଫୁଟ ଗାତ କରାଯାଉଥିବା ଯାହା ଆଇନଜୀବୀମାନେ ସ୍ଥିତି ପରଖିବା ପରେ ପ୍ରତିକ୍ରିୟା ରଖିଲେ, ସମସ୍ତ ବର୍ତ୍ତମାନ ଗୋଟେ ଦୋଛକିରେ ଅଛନ୍ତି। କାରଣ ଆପଣ ଦେଖନ୍ତୁ ଏଏସ୍ଆଇର ସିଧାସଳଖ ନିୟମ ରହିଛି ଏବଂ ଏଏସ୍ଆଇର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଅରୁଣ ମଲ୍ଲିକ, ସିଏ ମଧ୍ୟ ସିଧାସଳଖ ଟେଲିଫୋନ୍ ଯୋଗେ ପ୍ରତିକ୍ରିୟା ରଖିଲେ 100 ମିଟର ଭିତରେ ଶ୍ରୀମନ୍ଦିରର 100 ମିଟର ପ୍ରୋହିବିଟେଡ୍ ଏରିଆ ଭିତରେ କୌଣସି କନଷ୍ଟ୍ରକ୍ସନ୍ ବେଆଇନ ଅଟେ, ଅର୍ଥାତ୍ ରିନୋଭେସନ୍ ହୋଇପାରିବ, ଅର୍ଥାତ୍ ପୁନରୁଦ୍ଧାର ହୋଇପାରିବ, କିନ୍ତୁ କୌଣସି ନିର୍ମାଣ ହୋଇପାରିବ ନାହିଁ। ଯଦି କିଛି ଚିନ୍ମୟ ନିର୍ମାଣ ହୋଇପାରିବ ତାହା ପବ୍ଲିକ୍ କମ୍ୟୁନିଟିଜ୍ ପାଇଁ, ଅର୍ଥାତ୍ ପବ୍ଲିକ୍ ପର୍ପୋଜ୍ ପାଇଁ କିଛିଟା ତିଆରି ହୋଇପାରିବ, ନିର୍ମାଣ ହୋଇପାରିବ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ପବ୍ଲିକ୍ ପର୍ପୋଜ୍ ପାଇଁ ଯେଉଁ ଟଏଲେଟ୍ ହେଉ, କ୍ଲକ୍ ରୁମ୍ ହେଉ, ମିନି କ୍ଲକ୍ ରୁମ୍ ହେଉ, ସେବାୟତଙ୍କ ପାଇଁ ଟଏଲେଟ୍ ହେଉ, ମହିଳା ପୁରୁଷ ଉଭୟଙ୍କ ପାଇଁ ଟଏଲେଟ୍ ହେଉ, ଯେଉଁଭଳି ଭାବେ ନିର୍ମାଣ କରାଯିବା କଥା, ଯେଉଁ ଢାଞ୍ଚାରେ ନିର୍ମାଣ କରାଯିବା କଥା, ଯେଉଁ ଷ୍ଟ୍ରକ୍ଚର୍ ଅନୁଯାୟୀ ପବ୍ଲିକ୍ ପର୍ପୋଜ୍ ପାଇଁ ନିର୍ମାଣ କରିବା କଥା, ସେହି ଅନୁସାରେ ହେଇନାହିଁ। ଅର୍ଥାତ୍ ପାଖାପାଖି 20ରୁ 30 ଫୁଟ ଗାତ ଖୋଳାଯାଇଛି ଏବଂ ଯେଉଁ ପିଲର ସେଠି ଉଠିଛି, ଲୁହା ଛଡ଼ ଯେତେ ଉଞ୍ଚା ସେ ଉଠିଛି, ସେଠୁ ସମସ୍ତେ ଅନୁମାନ କରୁଛନ୍ତି ନିଶ୍ଚିତ ଭାବରେ ଏହା ବଡ଼ ପ୍ରକଳ୍ପ, ଅର୍ଥାତ୍ ଯାହା ଆଇନଜୀବୀ ମାନେ କହୁଛନ୍ତି ଛୋଟ ଛୋଟ ପ୍ରକଳ୍ପକୁ ଆଳ କରିକି ବଡ଼ ପ୍ରକଳ୍ପ ନିର୍ମାଣ କରିବେ। ଯେଉଁ ବଡ଼ ପ୍ରକଳ୍ପ କଥା ଆମେ ଚିନ୍ମୟ ଦର୍ଶକମାନଙ୍କୁ ମଧ୍ୟ କହିବା, ବଡ଼ ପ୍ରକଳ୍ପ ମଧ୍ୟରେ ରହୁଛି ରିସେପ୍ସନ୍ ସେଣ୍ଟର ବା ଅଭ୍ୟର୍ଥନା ଗୃହ, ପୋଲିସ ସେଣ୍ଟର ରହୁଛି, ଫାଷ୍ଟ ଏଡ୍ ସେଣ୍ଟର ରହୁଛି, ଏଟିଏମ୍ କାଉଣ୍ଟର ରହୁଛି, ଏଟିଏମ୍ କିଓସ୍କ ମଧ୍ୟ ରହୁଛି। ଏହିସବୁ ଯେଉଁ ବଡ଼ ପ୍ରକଳ୍ପ କରାଯିବ, ଏହି ବଡ଼ ପ୍ରକଳ୍ପ ପାଇଁ ଅନୁମତି ନାହିଁ, ଅର୍ଥାତ୍ ପବ୍ଲିକ୍ ପର୍ପୋଜ୍ ପାଇଁ, ପବ୍ଲିକ୍ କମ୍ୟୁନିଟିଜ୍ ପାଇଁ ଛୋଟ ଛୋଟ ପ୍ରକଳ୍ପକୁ ଅନୁମତି ଦିଆଯାଇଛି। ଅର୍ଥାତ୍ କିନ୍ତୁ ଯେଉଁ ଷ୍ଟ୍ରକ୍ଚର୍କୁ ଦେଖିଲେ ପରିଲିଖିତ ହେଉଛି, ଷ୍ଟ୍ରକ୍ଚର୍କୁ ଦେଖିଲେ ସମସ୍ତଙ୍କ ମନରେ ସନ୍ଦେହ ହେଉଛି ଏହା ବଡ଼ ପ୍ରକଳ୍ପ ପାଇଁ ପ୍ରଯୁଜ୍ୟ, ଯାହାକୁ ଆଧାର କରିକି ପ୍ରଥମେ ଆଇନଜୀବୀମାନଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦକ୍ଷିଣ ଦ୍ୱାର ଗଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଦ୍ୱାର ସମ୍ମୁଖରେ ଯେଉଁଭଳି ଭାବେ ବିରାଟ ଗର୍ତ୍ତ କରାଯାଇଛି, ସେଠି ଆମେ ମଧ୍ୟ ଦେଖିଲୁ ପ୍ରବଳ ମାତ୍ରାରେ ସମସ୍ତେ କ୍ଷୋଭ ପ୍ରକାଶ କଲେ ଏବଂ ଚିନ୍ମୟ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ରହୁଥିଲା, ଯଦି ସରକାର ଅନୁମତି ନେଇ କରୁଛନ୍ତି ତେବେ ଏଏସ୍ଆଇ ବା ଯେଉଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା, ତାର ଅନୁମତି ପତ୍ରକୁ କ'ଣ ପାଇଁ ସାର୍ବଜନୀନ କରାଯାଉନାହିଁ? କେବଳ ପ୍ରଶାସନ ଏନ୍ଏମ୍ଏର ଏନ୍ଓସିକୁ ସାର୍ବଜନୀନ କରିଛି, ଅର୍ଥାତ୍ ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣର ଏନ୍ଓସିକୁ ସାର୍ବଜନୀନ କରିଛି। ଆମେ କହିପାରିବା ଏଏସ୍ଆଇର ଯେହେତୁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ହେଉଛି ଏଏସ୍ଆଇର ଗୁରୁଦାୟିତ୍ୱ, ଏଏସ୍ଆଇ କୌଣସି ଅନୁମତି ପତ୍ର ଦେଇନଥିବା ଯାହା ସାଧାରଣ ଅଭିଯୋଗ ହେଉଛି, ଆଇନଜୀବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସହରବାସୀ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ପୁରା ପୁରୀ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଚାଲିଛି, ପୁରୀ ଜିଲ୍ଲାପାଳଙ୍କ ସହିତ ପାଖାପାଖି 50ରୁ ଉର୍ଦ୍ଧ୍ୱ ଆଇନଜୀବୀ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା ଜିଲ୍ଲାପାଳଙ୍କ ସହିତ ଯେଉଁ ଆଲୋଚନା ଚାଲିଛି ସେ ଆଲୋଚନା କେତେ ଦୂର ସକାରାତ୍ମକ ହେବ, ସେ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗଣମାଧ୍ୟମକୁ ତ ଏଏସ୍ଆଇର ପରମିସନ ଲେଟର ଦେଖାଯାଇ ନାହିଁ, କେବଳ ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ ବା ଏନ୍ଏମ୍ଏର ପରମିସନ ଲେଟରକୁ ଦେଖାଯାଇଛି, ତାହା ପୁଣି ଅଧା ଭଙ୍ଗା ଦେଖାଯାଇଥିଲା। ଏବଂ ଆମେ କହିପାରିବା ଏଏସ୍ଆଇର ପରମିସନ ଲେଟରକୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଯେଉଁ ଆଲୋଚନା ଚାଲିଛି, ଜିଲ୍ଲାପାଳ ଆଇନଜୀବୀମାନଙ୍କୁ ଏଏସ୍ଆଇର ପରମିସନ ଲେଟର ଦେଖାଇବେ କି ଯେଉଁ ପରମିସନ ରହିଛି 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ, କେବଳ ପବ୍ଲିକ୍ ପର୍ପୋଜ୍ ପାଇଁ ହୋଇପାରିବ, ଟଏଲେଟ୍ ବଗେରା ସବୁ ହୋଇପାରିବ, ସେହି ନିର୍ମାଣ ସେହି ଅନୁମତି ପତ୍ରଟି ଏଏସ୍ଆଇର ଦେଖାଇବେ କି, ତାହା ଉପରେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। କାରଣ ଆପଣ ଜାଣିଛନ୍ତି ସ୍ଥପତିମାନଙ୍କର ଆମେ ପ୍ରତିକ୍ରିୟା ଗତକାଲି ଚିନ୍ମୟ ନେଇଥିଲୁ, ସେମାନେ କହିବା କଥା ଯେହେତୁ
ଅନେକ ପୁରାତନ ବର୍ଷର ମନ୍ଦିର ଇଏ ପଥର ସବୁ ଖଞ୍ଜା ହେଇକି ଥୁଆ ହେଇଛି, କୌଣସି ବାଲି ସିମେଣ୍ଟ ମଧ୍ୟ ୟୁଜ୍ କରାଯାଇନି, ପଥର ଖଞ୍ଜା ହେଇକି ରହିଛି। ଅର୍ଥାତ୍ ଯଦି ଶ୍ରୀମନ୍ଦିର 100 ମିଟର ପେରିଫେରି ମଧ୍ୟରେ ଯଦି କୌଣସି ଭାଇବ୍ରେଟର ଲଗାଯାଇ ଖନନ ହେବ, ନିଶ୍ଚିତ ଭାବରେ ବଡ଼ ଦେଉଳକୁ ବଡ଼ ବିପଦ ହେବ। ଏବଂ ସେମାନେ ଶ୍ରୀମନ୍ଦିର ସେବାୟତମାନେ ମଧ୍ୟ ଚିନ୍ମୟୀ ଅଭିଯୋଗ କଲେ, ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ଗୋଟେ କମ୍ପନ ସୃଷ୍ଟି ହେଲା ବା ଶ୍ରୀମନ୍ଦିର ଥରି ଉଠିଲା। ତ ନିହାତି ଭାବରେ ଯାହାକୁ ଆଧାର କରିକି ସମସ୍ତେ କ୍ଷୋଭ ପ୍ରକାଶ କଲେ। ଆପଣ ଦେଖନ୍ତୁ ଜଗନ୍ନାଥ ସେନାର ଆବାହକ ମଧ୍ୟ କ୍ଷୋଭ ପ୍ରକାଶ କଲେ, ଏବଂ ତାଙ୍କ ସହିତ କିଛି ପୁରୀ ସହରବାସୀ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ କହିପାରିବେ ଶ୍ରୀମନ୍ଦିର ସେବାୟତମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଏଠାରେ ଆମେ ଗୋଟିଏ କଥା ଚିନ୍ମୟ କହିବାକୁ ଚାହିଁବା, ଯଦି ଜିଲ୍ଲା ପ୍ରଶାସନ ପାଖରେ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅନୁମତି ପତ୍ର ଅଛି, ତେବେ ଅନୁମତି ପତ୍ରକୁ ସାର୍ବଜନୀନ କରିବାର ଅସୁବିଧା କେଉଁଠି? ଯଦି ଏଏସ୍ଆଇର ଅନୁମତି ପତ୍ରକୁ ଏମାନେ ଦେଖାଇ ପାରନ୍ତେ, ତେବେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯେଉଁ ଆଶା ଆଶଙ୍କା ରହିଛି ସେ ଆଶା ଆଶଙ୍କା ଦୂର ହୋଇପାରନ୍ତା। ଅନ୍ୟ ଗୋଟେ ପାର୍ଟକୁ ଆମେ ଆସିବା, ଆପଣ ଜାଣିଛନ୍ତି ଯେତେବେଳେ 75 ମିଟର ଚିନ୍ମୟ ଉଚ୍ଛେଦ କରାଗଲା, କୁହାଗଲା ପ୍ରଥମେ ସୁରକ୍ଷା ଜୋନ୍ କରାଯିବ, ସୁରକ୍ଷା ଜୋନ୍ କରାଯିବ। ଅର୍ଥାତ୍ ଶ୍ରୀମନ୍ଦିରକୁ ଯେଉଁ ବିପଦ ରହିଛି ସେ ବିପଦକୁ ଏଡ଼େଇବାକୁ ହେଲେ ଗୋଟେ ସୁରକ୍ଷା କରିଡର ଆବଶ୍ୟକ। ଲୋକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ତ୍ୟାଗ କଲେ, ଭିଟାମାଟି ହରାଇଲେ ଚିନ୍ମୟ, ସେ ଦୃଶ୍ୟ ହିଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଆପଣ ମଧ୍ୟ ସେ ଦୃଶ୍ୟକୁ ଅନୁମାନ କରିପାରୁଥିବେ, କିଭଳି କହିପାରେ ନିଜ ଭିଟାମାଟିକୁ ହରେଇକି, ସାତ ପୁରୁଷର ମାଟିକି ହରେଇକି ଲୋକମାନେ କିଭଳି ଭାବରେ କାନ୍ଦୁଥିଲେ, ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ମା ବାସେଳୀ ଠାକୁରାଣୀ ପାଖରେ ଦୀପ ବସେଇଲେ, ପୂରାପୂରି ବିକ୍ଷୋଭ କଲେ, କିନ୍ତୁ ପ୍ରଶାସନକୁ ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ତ୍ୟାଗ କଲେ। ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କ ମନ୍ଦିର ସୁରକ୍ଷିତ ରହୁ, ସେହି ପରିପ୍ରେକ୍ଷୀରେ ସେମାନେ ଜମି ତ୍ୟାଗ କଲେ। କିନ୍ତୁ ଯେତେବେଳେ ସେମାନେ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ହେଉଥିବା ଦେଖିଲେ, ସେମାନେ ସିଧାସଳଖ ପ୍ରତିକ୍ରିୟା ରଖିଲେ, ଆମେମାନେ ଯେଉଁ ଜମି ତ୍ୟାଗ କଲୁ ତାର ମୂଲ୍ୟ କିଛି ରହିଲା ନାହିଁ। ସେଠାରେ ଛୋଟ ଛୋଟ ପ୍ରକଳ୍ପକୁ ଅନୁମତି ଅଛି, କିଭଳି ଭାବରେ ବେଆଇନ ଭାବରେ 20ରୁ 30 ଫୁଟ ଗାତ ଖୋଳା ଯାଉଛି, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ବେଆଇନ, ଅର୍ଥାତ୍ ଏହା ଶ୍ରୀମନ୍ଦିରକୁ ବଡ଼ ଦେଉଳକୁ ଗୋଟେ ବଡ଼ ବିପଦକୁ ଠେଲି ଦେଉଛି। ତ ନିଶ୍ଚିତ ଭାବରେ ମୋଟାମୋଟି ଆମେ ଅପେକ୍ଷା କରିବା, ଆଉ କିଛି ସମୟରେ ଅପେକ୍ଷା, ଯେହେତୁ ଗୋଟେ ସକାରାତ୍ମକ ଆଲୋଚନା ହେଉଛି, କି ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ମୟ ସ୍ପଷ୍ଟ ହେବ, କିନ୍ତୁ ପୁରାପୁରି ସମସ୍ତଙ୍କର ଗୋଟେ ଘୋର ବିରୋଧ ରହିଛି। ସମସ୍ତଙ୍କର ଗୋଟିଏ ଦାବି ରହିଛି, ଯେଉଁ ବେଆଇନ ନିର୍ମାଣ କରାଯାଉଛି ସେ ବେଆଇନ ନିର୍ମାଣକୁ ତୁରନ୍ତ ବନ୍ଦ କରାଯିବ। ଏ ନେଇକି ମଧ୍ୟ ଆପଣ ଜାଣିଛନ୍ତି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ, ଜଣେ ଆଇନଜୀବୀ ଯିଏ ରହିଛନ୍ତି ଦିଲ୍ଲୀପ ବରାଳ, ଜଣେ ଭକ୍ତ ଯିଏ ରହିଛନ୍ତି, ସିଏ ମଧ୍ୟ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଯେହେତୁ ବଡ଼ ବଡ଼ ବେଆଇନକୁ ନିର୍ମାଣକୁ ସମସ୍ତେ ବିରୋଧ କରୁଛନ୍ତି, କିଭଳି ଭାବରେ ଏଏସ୍ଆଇର ବିନା ଅନୁମତିରେ ବଡ଼ ବଡ଼ ପ୍ରକଳ୍ପ ନିର୍ମାଣ ଚାଲୁଛି, ଏବଂ ସେ ଷ୍ଟ୍ରକ୍ଚର୍କୁ ଯଦି ଚିନ୍ମୟ ଯିଏ ବି ଦେଖିବ ସିଏ ବି ଅନୁମାନ କରିପାରିବ, ଯେଉଁଭଳି ଭାବରେ 10ରୁ 15 ଫୁଟ କି 20 ଫୁଟ ଗାତ ଖୋଳାଯାଇଛି, ଏବଂ ଯେଉଁଭଳି ଭାବରେ ଗାତ ଖୋଳାଯାଇ ସେଠାରେ ବଡ଼ ବଡ଼ ବେସମେଣ୍ଟ ତିଆରି କରାଯାଉଛି, ପିଲର ଉଠାଯାଇଛି ବା ପିଲର ଉଠିବା ପାଇଁ ଲୁହା ରଡ଼ ଖଞ୍ଜା ଚାଲିଛି, ସେ ଷ୍ଟ୍ରକ୍ଚର୍ ହିଁ ବୟାନ କରୁଛି। ବାସ୍ତବରେ ଏଠି ପବ୍ଲିକ ପର୍ପସ୍ ପାଇଁ ବା ପବ୍ଲିକ ଆମ୍ୟୁନିଟିଜ୍ ପାଇଁ ଯେଉଁ ଟଏଲେଟ୍ ହେଉ ଏବଂ ମହିଳା ଟଏଲେଟ୍, ସମସ୍ତେ ଇଏ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ନିର୍ମାଣକୁ ବିରୋଧ କରୁଛନ୍ତି, ବର୍ତ୍ତମାନ କ୍ଷେତ୍ରରେ ଇଏ ବନ୍ଦ ରଖାଯାଇଛି ନା ବର୍ତ୍ତମାନ ମଧ୍ୟ କାମ ଚାଲିଛି? ଦେଖନ୍ତୁ ଚିନ୍ମୟ, ସବୁଠାରୁ ବଡ଼ କଥା ହେଉଛି ଐତିହ୍ୟକୁ ସୁରକ୍ଷିତ କରିବା ବଦଳରେ ଐତିହ୍ୟକୁ ବିପଦକୁ ଠେଲା ଯାଉଛି। ବିକାଶକୁ ଚିନ୍ମୟ କେହି ବିରୋଧ କରୁନାହାନ୍ତି, ବିକାଶକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ବିକାଶ ନାମରେ ବିନାଶ ହବ, ଶ୍ରୀମନ୍ଦିର ବିପଦ ଆଡ଼କୁ ଆସିବ, ଏଏସ୍ଆଇର ବିନା ପରମିଶନ କାମ ହବ, ଏହାକୁ ସହଜରେ କେହି ହଜମ କରିପାରୁନାହାନ୍ତି। ସେଥିପାଇଁ ଆମେ କହିପାରିବା ନିଶ୍ଚିତ ଭାବରେ ସମସ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ କାମ ମଧ୍ୟ ଜୋରଦାର ଚାଲିଛି। ଆମେ କହିପାରିବା ଆମେ ମଧ୍ୟ ଦେଖିଲୁ କିଛି ସମୟ ପୂର୍ବରୁ ଯେମିତି ଓବିସିସି କାମ ନେଇକି ଟାଟାକୁ ଦେଇଛି, ଟାଟା ତରଫରୁ କାମ ପୂରାପୂରି କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନର ଆଲୋଚନା ଯେଉଁ ଚାଲିଛି, ଏହି ଆଲୋଚନାର ନିଷ୍କର୍ଷ ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ଏବଂ ବିଶେଷ କରି ଯେଉଁ ବିସ୍ଥାପିତମାନେ ଜମି ଦେଇଥିଲେ, ଯେଉଁ ଘର ଲୋକମାନେ ନିଜ ଇଚ୍ଛାରେ ଜମି ଦେଇଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ମଧ୍ୟ ନଜର ରହୁଛି। ବାସ୍ତବରେ ଏଏସ୍ଆଇର ପରମିଶନ ଲେଟର ଜିଲ୍ଲାପାଳଙ୍କ ସହିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେତେବେଳେ ଆଲୋଚନା କରିସାରିବେ, ତାପରେ ପୁରା ଚିତ୍ର ସାମ୍ନାକୁ ଆସିବ। ଯଦି ଏଏସ୍ଆଇ ପରମିଶନ ଦେଇଛି, ତାହେଲେ ଜିଲ୍ଲାପାଳ ଆଜି ସମସ୍ତଙ୍କ ପାଖରେ ସେ ରିପୋର୍ଟକୁ ସାର୍ବଜନୀନ କରିବେ, ଆଉ ଯଦି ପରମିଶନ ନଥାଏ ତାହେଲେ ପୁରା ରାଜ୍ୟବାସୀ ଜାଣିବେ ଯେ ଖାସ କରି ଜିଲ୍ଲା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏବଂ କେଉଁଠି ନା କେଉଁଠି ଏମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ଇଏ ଅଭିଯୋଗ ହୁଏତ ବାସ୍ତବିକ ସତ ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆମେ ମତରେ ଆଲୋଚନା କରୁଥିଲେ ଯେ ଅସୁରକ୍ଷିତ ମନ୍ଦିର, ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ପୁରା ସତ ସାମ୍ନାକୁ ଆସିବ। ସମୟ ସୂଚୀ ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।